हेलो फ्रेंड्स वेलकम बैक टू माय अनदर मिनी ब्लॉग। तो सकाଳେ ମୁଁ ଉଠି ସାରି ସେଇ ମହାଶୟକୁ ଦେଖନ୍ତୁ କେଉଁଠି ଯାଇକି ଭିଆଇପି ପରିକା ବ୍ରସ୍ କରୁଛନ୍ତି। ମାନେ ମୁଁ କହିଥିଲି ସେ ମାନେ କାଲି ରାତିରେ କହିଥିଲି ମାନେ ବହୁତ ହିଁ ମନେ ପଡ଼ୁଛି ବୋଲି ସେଥିପାଇଁ ସେ ପଳେଇ ଆସିଥିଲେ କାଲି ରାତିରେ ହିଁ। ତ ଯେହେତୁ ସକାଳ ହେଇଗଲା ଆଜି ସକାଳେ ସେ ପଳେଇବେ ସେଥିପାଇଁ ତାଙ୍କୁ ମୁଁ ବାଇଗଣ ଭଜା ତାଙ୍କ ପାଇଁ ବାଇଗଣ ଭଜା ଆଉ ଟିକେ ମକା ମଧ୍ୟ ପୋଡ଼ି ଦେଇଥିଲି। ଏଥିରେ ମୋ ଶାଶୁ ମଧ୍ୟ ଦେଖନ୍ତୁ ବହୁତ ହିଁ ହେଲ୍ପ କରୁଛନ୍ତି। ମାନେ ମକା ସବୁ ଚୋପା ଛଡ଼େଇ ଭାଙ୍ଗି ଦେଉଛନ୍ତି। ତାପରେ ମୁଁ ଆଙ୍କୁ ଖାଇବା ପାଇଁ ଦେଲି। ଖାଇବା ପାଇଁ ଦେଇଛି ତାଙ୍କୁ ସେ ଖାଉଛନ୍ତି। ମୋତେ କହିଲେ ଟିକେ ଲୁଣ ମାନେ ଅଲଣା ଅଛି ଟିକେ ଲୁଣ ନେଇକି ଆସ। ସେଥିପାଇଁ ମୁଁ ତାଙ୍କୁ ଲୁଣ ଦେଲି ତାଙ୍କେ ପକାଇଲେ ଖାଇବାରେ। ତାପରେ ମୁଁ କହିଲି ଆରେ କ୍ୟାମେରା ଲାଗିଛି ଟିକେ ସ୍ମାଇଲ୍ କର ଦେଖନ୍ତୁ ସେ କେମିତି ସ୍ମାଇଲ୍ କରି ଦେଖନ୍ତୁ ମାନେ ଟୋଟାଲି ସ୍ମାଇଲ୍ ଜଣା ପଡ଼ୁନି। ତାପରେ ଆଉ ଟିକେ ସ୍ମାଇଲ୍ କଲେ ଏମିତି ମୁଁ ତାଙ୍କ ସହିତ ଟିକେ ଟିକେ ଗେଲ ହେଇଗଲି। ତାପରେ ମୁଁ ତାଙ୍କୁ ମାନେ ଥରେ ତାଙ୍କ ସହିତ ଟିକେ ଗେଲ ହେଇଗଲି ଯେହେତୁ ସେ ପଳେଇବେ ଡ୍ୟୁଟିକୁ। ତାପରେ ଦେଖନ୍ତୁ ମୁଁ ତାଙ୍କୁ ତାପରେ ମାନେ ଯିବା ସମୟରେ ମନ୍ତ୍ର କହିବା ପାଇଁ ଇଏ ମାନେ ପ୍रणता क्लेशनाशाय गोविंदाय नमो नमो हरे कृष्णा प्रणाम कर एमती से ସବୁବେଳେ ମାନେ ଯେବେ ବି ବାହାରକୁ ଯିବେ ଯେକୌଣସି କାରଣରେ ବି ବାହାରକୁ ଗଲେ ମୁଁ ମାନେ ସବୁବେଳେ କହିଥାଉଛି ଏ ମନ୍ତ୍ରଟି କହିକି ହିଁ ଯିବ। ତ ସେ ପ୍ରାୟତଃ କହିଥାଉଛନ୍ତି ପ୍ରାୟତଃ ଭୁଲି ମୋତେ ଯାଇଥାଉଛନ୍ତି ଯେହେତୁ ତାଙ୍କୁ ସେ ମନ୍ତ୍ରଟା ମନେ ହିଁ ରହୁନି। ତ ବେଳେବେଳେ ମୁଁ ହିଁ ମନେ ପକାଇ ଦେଇଥାଉଛି। ତ ତାଙ୍କେ ଏଇଠି ବାହାରି ପଡ଼ିଥିଲେ ତାଙ୍କ ଡ୍ୟୁଟି ଯିବା ପାଇଁ ଗାଡ଼ି ବାହାର କରି ପଳେଇଥିଲେ। ସ୍ୱାମୀଙ୍କ ବିନା ସତରେ ଏକୁଟିଆରେ ଏବେ ବହୁତ ହିଁ କଷ୍ଟଦାୟକ। ମାନେ ମୋତେ ତ ବହୁତ ହିଁ ଏକୁଟିଆ ଫିଲ୍ ଯେତେ ଯାହା ଲୋକ ଥିଲେ ହେଲେ ମଧ୍ୟ ଯେହେତୁ ଆଙ୍କେ ଯୁଆଡ଼େ ବି ବାହାରକୁ ପଳେଇଲେ ମୋତେ ବହୁତ ହିଁ କଷ୍ଟ ଲାଗେ। ମାନେ ବହୁତ ହିଁ ମୁଡ୍ ଅଫ୍ ଲାଗେ ଗୋଟେ ଦିନ ନ ଦେଖିଲେ ମଧ୍ୟ। ତ ଏଇଠି ତାଙ୍କେ ପଳେଇଲେ ମୁଁ ତାଙ୍କୁ ଦେଖି ଦେଖି ମାନେ ବହୁତ ହିଁ ମୁଡ୍ ଅଫ୍ ଲାଗୁଛି। ତାଙ୍କେ ଯିବାର ଦେଖିକି ମୋତେ ବହୁତ ମୁଡ୍ ଅଫ୍ ଲାଗିଲା। ଆଉ କ'ଣ ଆଉ କରିପାରିବା। ତାପରେ ଯିବା ଚାଲ ଠାକୁର ପୂଜା କରିବା ପାଇଁ ମୁଁ ଗଲି ଏଇଠି ପୂଜା କଲି ଫଟାଫଟ ସେ ପୂଜା କରିସାରିଲି। ତାପରେ ଟିକେ ଭାଗବତ ଗୀତା ମଧ୍ୟ ପଢ଼ି ସାରିଲି। ଜଗା ପାଖକୁ ଯାଇକି ମଧ୍ୟ ଜଗାକୁ ଟିକେ ପୂଜା କଲି। ତାପରେ ମୁଁ ଏଇଠି ପଖାଳ ଭାତ ଆଉ ଶାଗ ଭଜା ଖାଇଲି। ତାପରେ ଆମ ଘରେ ମକା ମଧ୍ୟ ସିଝା ହେଇଥିଲା ସକାଳେ ମାନେ ସେତେବେଳେ ମୁଁ ଦେଖେଇଥିଲି ମକା ମଧ୍ୟ ଖାଇଲି। ତାପରେ ମୁଁ ଆସିଲି ଘରେ ଡେକୋରେଟ୍ ପାଇଁ ଏମିତି ସଜେଇଛି କେମିତି ଲାଗୁଛି କମେଣ୍ଟରେ ଜଣେଇବେ।